ଲୋକସେବା ଭବନ ଘେରିବ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗ ନେଇ ଆସନ୍ତା 26 ତାରିଖରେ ଭୁବନେଶ୍ୱର ଲୋକସେବା ଭବନ ଘେରିବ କଂଗ୍ରେସ। ବିଜେଡି ଓ ବିଜେପି ସରକାର ବିଫଳତା ଓ ଦୁର୍ନୀତି ବିରୋଧରେ ଘେରାଉ କରିବ କଂଗ୍ରେସ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ ମୁଖପାତ୍ର ଅଶୋକ ସ୍ୱାଇଁ। ତେବେ ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ଏବଂ କେନ୍ଦ୍ରରେ 10 ବର୍ଷ ଧରି କେନ୍ଦ୍ର ବିଜେପି ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମୌଳିକ ସେବା ଯୋଗାଇ ଦେବା ପରିବର୍ତ୍ତେ ଏହି ଦୁଇ ସରକାର ସାଧାରଣ ଜନତାଙ୍କୁ ଲୁଟ୍ କରି ଚାଲିଛନ୍ତି। 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, 20,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି, 33,000 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ଯୋଜନାର ଠିକା ଦୁର୍ନୀତି, ବିଦ୍ୟୁତ୍ କ୍ଷେତ୍ରର ଭିତ୍ତିଭୂମିର ପୁନର୍ବିନ୍ୟାସ ପାଇଁ 35,000 କୋଟି ଟଙ୍କା ଖର୍ଚ୍ଚର ଦୁର୍ନୀତିର ଗନ୍ତାଘର ପାଲଟିଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହା ବ୍ୟତୀତ ରାଜ୍ୟର ସମସ୍ତ ବ୍ଲକକୁ 35% ଜଳସେଚନ ଯୋଗାଇବାରେ ବିଫଳତା, କୃଷକ ଆତ୍ମହତ୍ୟା, କୃଷକ ଋଣ ଭାରରେ ବୁଡ଼ି ରହିବା ଏବଂ ରାଜ୍ୟରେ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ହୋଇନପାରିବା ଏବଂ ରାଜ୍ୟରେ ମହିଳାମାନଙ୍କର ସମସ୍ୟା ଆଜି ଅତ୍ୟନ୍ତ ଉତ୍କଟ ଓ ବିପଜ୍ଜନକ ରହିଛି। ତେଣୁ ଆସନ୍ତା ସୋମବାର ହଜାର ହଜାର କଂଗ୍ରେସ କର୍ମୀ ଲୋକସେବା ଭବନ ଘେରି ଏହି ଦିଗରେ ସମାଧାନ ଆଣିବା ପାଇଁ ସରକାରଙ୍କୁ ଚେତାବନୀ ଦେବେ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଜିଲ୍ଲା କଂଗ୍ରେସ ତରଫରୁ ସ୍ୱାଗତ କରୁଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ ଶାସନର ସମ୍ପୂର୍ଣ୍ଣ ବିଫଳତା ବାବଦକୁ ଆମେ ଆଗାମୀ 26 ତାରିଖ ଦିନ ରାଜ୍ୟ ସଚିବାଳୟ ତଥା ଲୋକସେବା ଭବନକୁ ରାଜ୍ୟ କଂଗ୍ରେସ କମିଟି ତରଫରୁ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ସମସ୍ତ ଜନସାଧାରଣ, କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ଆସିଛନ୍ତି ଆଉ ଲୋକସେବା ଭବନଟି ଘେରାଉ ହେବ ଆସନ୍ତା 26 ତାରିଖ ଦିନ। ଆପଣମାନଙ୍କ ଜରିଆରେ ଏ ବାର୍ତ୍ତାଟି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଦୀର୍ଘ 24 ବର୍ଷ ହେଲାଣି ଶାସନରେ ଭାରରେ ଅଛନ୍ତି ସରକାର, ବିଜୁ ଜନତା ଦଳ ସରକାର। ସେମାନେ ନିଜକୁ ଯେଉଁ ମିଛ ସୁଶାସନ କହୁଛନ୍ତି, ଲୋକମାନଙ୍କୁ ଜଣାଉଛନ୍ତି, ପ୍ରକୃତରେ ସେଠି ସୁଶାସନ କିଛି ଚାଲୁନାହିଁ, ଏଠି ପ୍ରକୃତରେ କୁଶାସନ ଚାଲୁଛି। ଏଠି ସାଧାରଣତଃ ଭାବେ ଠିକାଦାରମାନଙ୍କୁ ପୋଷାଯାଉଛି। ଦେଖିବାକୁ ଗଲେ ରାଜ୍ୟରେ ତଥା ଆମ ଜିଲ୍ଲାରେ ଆମର ଲୋକମାନଙ୍କ, ଯୁବକମାନଙ୍କ, ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁକି କିମ୍ବା ଛାତ୍ର ସମାଜମାନଙ୍କ ପାଇଁକି କୌଣସି ପ୍ରକାର ନୂତନତ୍ୱ କିମ୍ବା ତାଙ୍କ ପାଇଁକି ରୋଜଗାର ବ୍ୟବସ୍ଥା କିଛି ନାହିଁ। ସମସ୍ତ ପୁରା ବେରୋଜଗାରୀ ମଧ୍ୟରେ ବର୍ତ୍ତମାନ ଯୁବପିଢ଼ି ଆଗକୁ ଚାଲୁଛନ୍ତି। ସେ ସମସ୍ତ ଆକ୍ରୋଶ ଏବଂ ସର୍ବୋପରି ରାଜକୋଷକୁ ପୁରା ସମ୍ପୂର୍ଣ୍ଣ ଭାବେ ଲୁଟ୍ ଚାଲିଛି ରାଜ୍ୟ ସରକାରଙ୍କର। ଏସବୁ ବିରୁଦ୍ଧରେ ଲୋକସେବା ଭବନ ଘେରାଉ। ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ମଧ୍ୟ ରାଜ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଏଇ କଟକ ଜିଲ୍ଲାରେ, କଟକ ସହରରେ ଗତ 10 ଦିନ ମଧ୍ୟରେ ମଧ୍ୟ ଦୁଇଟି ଦୁଷ୍କର୍ମର ଆପଣ ସମ୍ବାଦ ନିଜ ଆପଣଙ୍କ ପାଖରେ ଅଛି। ଏସବୁ ବିରୁଦ୍ଧରେ, ସମସ୍ତ ବେକାରୀ ବିରୁଦ୍ଧରେ ଏବଂ ବେରୋଜଗାରୀ ବିରୁଦ୍ଧରେ ଏବଂ ସମସ୍ତ ଦୁର୍ନୀତି ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି ଆମର ଲୋକସେବା ଭବନକୁ ଘେରାଉ କରାଯିବା ପାଇଁକି। ଆପଣମାନଙ୍କ ଜରିଆରେ ଆମେ ସାଧାରଣ ଜନତା, କଂଗ୍ରେସ ପ୍ରେମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନେ ଆସନ୍ତା 26 ତାରିଖ ଦିନ 11ଟା ସମୟରେ ଉପସ୍ଥିତ ରହି ଭୁବନେଶ୍ୱରରେ ଲୋକସେବା ଭବନ ବା ସଚିବାଳୟକୁ ଘେରାଉ କରାଇବା ପାଇଁକି ଆମ ସମସ୍ତଙ୍କୁ ସହଯୋଗ କରିବେ। ଏଠି ଦୁର୍ନୀତି ଗୋଟେ ନୀତିରେ ପାଲଟି ଯାଇଛି ସରକାରଙ୍କର। ଖଣି ଦୁର୍ନୀତି, ପାଣି ଦୁର୍ନୀତି, ସବୁକିଛି ଦୁର୍ନୀତି ଚାଲିଛି ଆଜ୍ଞା। ବିକାଶ ନାଁରେ କେବଳ ଠିକାଦାର ପୋଷା ଚାଲିଛି। ବିକାଶ ନାଁରେ କେବଳ ଶାସକ ଦଳ ଏବଂ ଅଫିସରମାନଙ୍କର ପକେଟ ଗରମ ଚାଲିଛି ଆଜ୍ଞା। ଏଠି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଉଭୟକୁ ବିରୋଧ କରୁଛନ୍ତି ଉପରେ ମୁହଁରେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏମାନେ ଉଭୟ ମିଳିତ ଭାବରେ ଏ ଦେଶ, ଏ ରାଜ୍ୟ ଆଉ ଦେଶକୁ ସମ୍ପୂର୍ଣ୍ଣ ଲୁଟ୍ କରି ଚାଲିଛନ୍ତି। ସାଧାରଣ ଜନତାକୁ ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ସେମାନେ ରଖିଛନ୍ତି। ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ପ୍ରକୃତ ସତ୍ୟାସତ୍ୟ କ'ଣ ଜାଣନ୍ତୁ। ଆପଣ କହି ରଖନ୍ତୁ ଯେ 24 ବର୍ଷ ହେଲାଣି ଲଗାତାର ଶାସନରେ ଅଛନ୍ତି, ତାଙ୍କୁ ଶାସନ ଗାଦିରୁ ଥରୁଟେ ମଧ୍ୟ ବିଚ୍ୟୁତି ବି ହେଇନାହାନ୍ତି। 24 ବର୍ଷ ଭିତରେ କ'ଣଟା ମାନେ ସେମାନେ ଆମକୁ ଦେଇଛନ୍ତି? କଟକକୁ ପ୍ୟାରିସ୍ କହିଛନ୍ତି। ଇଏ କି ଡୁପ୍ଲିକେଟ୍ ପ୍ୟାରିସ୍ ଆଜ୍ଞା? କଟକକୁ ତ ସାଧାରଣ କଟକ ଭାବରେ ତ ପରିଣତ କରିକି ଦେଖାନ୍ତୁ। ଏଠି ଖଣି ଦୁର୍ନୀତି, ଲାଇଟ୍ ମିନେରାଲ୍ସ ଆମେ ଯେଉଁଟାକୁ କହିବୁ, ଆମେ ଏଠି ବାଲି, ମୋରମ, ଗୋଡ଼ି, ଲାଇଟ୍ ମିନେରାଲ୍ସ ଆଜ୍ଞା, ଲଘୁ ଖଣିଜ ଦ୍ରବ୍ୟର ପ୍ରବଳ ଚୋରା ଚାଲାଣ ଚାଲିଛି ଆଜ୍ଞା। ଏ ଦୁର୍ନୀତିର ଲଗାମ ନାହିଁ। ୟାକୁ ସମସ୍ତେ ମାନେ ପ୍ରଶାସନ ଠାରୁ ଆରମ୍ଭ କରିକି ତାଙ୍କ ଶାସକ ଦଳ ନେତା ପର୍ଯ୍ୟନ୍ତ ଉଭୟଙ୍କ ମିଳିତ ଉଦ୍ୟମରେ ଏସବୁ ଲୁଟପାଟ ଚାଲିଛି ଆଜ୍ଞା। ଆପଣମାନଙ୍କ ଜରିଆରେ ଆମେ ସାଧାରଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଲୋକମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ, କଂଗ୍ରେସ ଦଳ ସହିତ ହାତରେ ହାତ ମିଶାଇ ଆମକୁ ଆମ ସହିତ ଯୋଗ ଦେଇ ଏମାନଙ୍କ ଦୁର୍ନୀତିକୁ ପର୍ଦ୍ଦାଫାଶ କରନ୍ତୁ ଏବଂ ଏମାନଙ୍କୁ ଶାସନରୁ ହଟାଇ ଗୋଟେ ସ୍ୱଚ୍ଛ ଶାସନ ଆଣିବାରେ ଆମର ସହଯୋଗୀ ଭାଗିତା ହୁଅନ୍ତୁ।